ନମସ୍କାର ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଦୀପ୍ତିମୟୀ ଆଜିର ବିଷୟବସ୍ତୁ ସ୍ୱାଧୀନତା ସଂଗ୍ରାମକୁ ଓଡ଼ିଶାର ଦାନ ସମ୍ମାନୀୟ ସଭାପତି ମହୋଦୟ ପୂଜ୍ୟ ଗୁରୁଜୀ ଗୁରୁମା ବୈରଣ୍ୟ ଅତିଥିବୃନ୍ଦ ଓ ବିଚାରକ ମଣ୍ଡଳୀ ଏବଂ ଏହି ସଭାରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀଗଣ ଆଜିର ଏହି ସଭାରେ ଆଲୋଚନାର ବିଷୟବସ୍ତୁ ହେଉଛି ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଦାନ ମୁଁ ଏହି ବିଷୟରେ କିଛି କହିବାକୁ ଯାଉଛି ଯେତେବେଳେ ଭାରତବର୍ଷରେ ଏକତାର ଅଭାବ ଦେଖାଗଲା ପରସ୍ପର ମଧ୍ୟରେ ଶତ୍ରୁତା ଓ ଗୃହ ବିବାଦ ଲାଗି ରହିଲା ଏପରି ଦୁର୍ବଳତାର ଫାଇଦା ଉଠାଇଲା ଇଷ୍ଟ ଇଣ୍ଡିଆ କମ୍ପାନୀ ଏହି ୟୁରୋପୀୟ କମ୍ପାନୀ ଭାରତକୁ ବାଣିଜ୍ୟ କରିବାକୁ ଆସିଥିଲା ମାତ୍ର ଭାରତବର୍ଷରେ ଅଖଣ୍ଡତାର ଅଭାବ ଲକ୍ଷ୍ୟ ରଖି କ୍ରମେ ସମଗ୍ର ଭାରତବର୍ଷକୁ ସେ ତା'ର ଉପନିବେଶରେ ପରିଣତ କଲା ଭାରତ ହେଲା ପରାଧୀନ ଲୋପ ପାଇଲା ଭାରତବର୍ଷର ସ୍ୱାଧୀନତା ଇଂରେଜ ଶାସକମାନଙ୍କ ଦ୍ୱାରା ଭାରତ ଜନମାନସ ହେଲେ ନିର୍ଯାତିତ ଓ ନିଷ୍ପେଷିତ ସେହି ଅତ୍ୟାଚାର ଯେତେବେଳେ ଚରମ ସୀମାରେ ପହଞ୍ଚିଲା ସେତେବେଳେ ସମଗ୍ର ଭାରତବର୍ଷରେ ଇଂରେଜ ଶାସନ ବିରୁଦ୍ଧରେ ତୀବ୍ର ଅସନ୍ତୋଷ ଦେଖାଦେଲା ଭାରତବର୍ଷର ସବୁ ଜନତା ତାଙ୍କ ଭିତରେ ଥିବା ବିବେଦକୁ ଭୁଲି ଏକତା ସୂତ୍ରରେ ଆବଦ୍ଧ ହୋଇ ବିଦେଶୀ ଶାସନକୁ ତଡ଼ିବା ପାଇଁ ସଂଗ୍ରାମ ଚଳାଇଲେ ଏହି ଆନ୍ଦୋଳନ ବନ୍ୟ ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ପ୍ରଜ୍ଜଳିତ ହେଲା ପ୍ରାଦେଶିକା ଭୁଲି ପ୍ରତ୍ୟେକ ରାଜ୍ୟର ଲୋକ ପ୍ରଥମେ ଦେଶକୁ ସ୍ୱାଧୀନ କରିବାର ମାନସିକତା ନେଇ ଆଗଭରା ହେଲେ ସେହି ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଶାର ଭୂମିକା ମଧ୍ୟ ଅତୁଳନୀୟ ସିପାହୀ ବିଦ୍ରୋହର ବହୁ ପୂର୍ବରୁ ଅଠରଶହ ସତର ମସିହାରେ ବକ୍ସି ଜଗବନ୍ଧୁ ଓ ଜୟରାଜଗୁରୁଙ୍କ ନେତୃତ୍ୱରେ ଓଡ଼ିଶାର ପାଇକ ବିଦ୍ରୋହ ମୁଣ୍ଡ ଟେକିଥିଲା ଏହି ବିଦ୍ରୋହ କେବଳ ଖୋର୍ଦ୍ଧାରେ ସୀମିତ ନ ରହି ସମଗ୍ର ଓଡ଼ିଶା ପ୍ରଦେଶରେ ପ୍ରସାରିତ ହୋଇ ପ୍ରବଳ ରୂପ ଧାରଣ କରିଥିଲା ଅଠରଶହ ସତେଇଶ ମସିହାରେ ସମ୍ଭଲପୁରର ସୁବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ି ଶେଷରେ ମୃତ୍ୟୁବରଣ କରିଥିଲେ ଅଠରଶହ ସତାବନରେ ସିପାହୀ ବିଦ୍ରୋହ ସୀମାବଦ୍ଧ ହୋଇ ରହିଲା ନାହିଁ ଏଥିରେ ଅନେକ ରାଜ୍ୟ ରାଜା ମହାରାଜାମାନେ ଇଂରେଜ ସମୟରେ ବନ୍ଦୀ ଥିବା ସୁରେନ୍ଦ୍ର ସାଏ ସିପାହୀମାନଙ୍କ ଦ୍ୱାରା ମୁକ୍ତି ପାଇଁ ସଂଗ୍ରାମରେ ଝାସ ଦେଲେ ଠିକ୍ ସେତିକିବେଳେ ପୁରୀର ଚାଖିଖୁଣ୍ଟିଆ ଝାନ୍ସୀରାଣୀ ଲକ୍ଷ୍ମୀବାଇଙ୍କୁ ସହାୟତା କରି ସ୍ୱାଧୀନତା ସଂଗ୍ରାମକୁ ଆହୁରି କ୍ଷୀପ୍ରତର କରାଇଲି ଗାନ୍ଧିଜୀଙ୍କ ଆଗମନ ପରେ ସ୍ୱାଧୀନତାର ରୂପରେଖ ବଦଳିଗଲା ଜାତୀୟ କଂଗ୍ରେସ ନେତୃତ୍ୱରେ ପରିଚାଳିତ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାବାସୀ ନିଜକୁ ସମ୍ପୂର୍ଣ୍ଣ ଭାବରେ ସାମିଲ କରିଦେଲେ ସ୍ୱାଧୀନତା ପାଇଁ କାରାବରଣକୁ ସଂଗ୍ରାମମାନ ସୌଭାଗ୍ୟ ବୋଲି ମନେକରି ହସି ହସି କାରାବରଣ କଲେ ଜନ୍ମ ମାଟି ପାଇଁ ପ୍ରାଣ ଉତ୍ସର୍ଗ କରିବାକୁ ସେମାନେ ପଛାଇଲେ ନାହିଁ ऊनविंश शताब्दीले मधुसूदन को कर्मवीर गौरीशंकर शङ्कर व्यासकवि फकिर मोहन लक्ष्मीकांत कान्तक लक्ष्मीकान्त प्रभृतिसे जातीय चिन्ताधाराद्वारा ओडा जातिर अन्तर जातीयतार बन्नी प्रज्वलित गराइले विंश शताब्दी आरंभ आरम्भले उत्कलमणि गोपबन्धु दास अन्य पञ्चा साहित्य हरिकृष्ण महताब नवकृष्ण चौधरी गोपन्धु चौधरी मालती चौधरी विश्वनाथ दास ପ୍ରମୁଖ ନେତୃତ୍ୱ ସ୍ଥାୟୀ ବ୍ୟକ୍ତି ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ଏହି ଆନ୍ଦୋଳନକୁ ଅଧିକ ତୀବ୍ରତର କରାଇଥିଲେ ଏହି ସମୟରେ ସୃଷ୍ଟି ହୋଇଥିବା ଗଡ଼ଜାତ ପ୍ରଜାମେଳି କନିକା ପ୍ରଜାମେଳି ଭାରତ ମୁକ୍ତି ସଂଗ୍ରାମକୁ ଯଥେଷ୍ଟ ପ୍ରେରଣା ଯୋଗାଇଥିଲେ ପଞ୍ଜାବର ଜାନିଆଲାବାଗ ହତ୍ୟାକାଣ୍ଡ ପରି ଓଡ଼ିଶାର ଇରମ ଗୁଳିକାଣ୍ଡ ଓ ଲୁରିନା ନରସିଂହର ପ୍ରତ୍ୟେକ ଭାରତୀୟଙ୍କୁ ଜାଗ୍ରତ କରାଇ ଦେଇଥିଲା ଦାଣ୍ଡିରେ ଆଇନମାନ୍ୟ ଆନ୍ଦୋଳନ ଡାକରାରେ ଅନୁରୂପ ଭାବେ ଇଞ୍ଚୁଡ଼ିରେ ଲବଣ ସତ୍ୟାଗ୍ରହ ଓଡ଼ିଶା ସ୍ୱାଧୀନତା ଆନ୍ଦୋଳନରେ ଏକ ଅଧ୍ୟାୟ ଅଟେ ଅନ୍ୟ ରାଜ୍ୟ ତୁଳନାରେ ଅଳ୍ପ ଶିକ୍ଷିତ ଓ ଦରିଦ୍ର ଓଡ଼ିଶାବାସୀ ଭାରତମାତାର ମୁକ୍ତି ପାଇଁ ଜୀବନ ଦେବାରେ କାର୍ପଣ୍ୟ ପ୍ରକାଶ କରିନଥିଲେ ପ୍ରତ୍ୟେକ ଭାବରେ ସ୍ୱାଧୀନତା ଆନ୍ଦୋଳନରେ ଯୋଗଦେଇ ଏକ ବୀର ଜାତି ରୂପେ ଓଡ଼ିଶାବାସୀ ତାଙ୍କ ଗୌରବର ଅକ୍ଷୁର୍ଣ୍ଣ ରଖିଛନ୍ତି ଓଡ଼ିଆ ଜାତିର ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଭୂମିକା ଅତୀବ ମହନୀୟ ସ୍ୱାଧୀନତା ସଂଗ୍ରାମରେ ସେ ଯେପରି ନିଜର ବୀରତ୍ୱ ଓ ଗୌରବ ପ୍ରଦର୍ଶନ କରିଛନ୍ତି ତାହା ଭାରତ ଇଚ୍ଛାତାରେ ସ୍ମରଣୀୟ ହୋଇ ରହିବ